वर्तमान समय बालेश्वर प्रतिनिधि आम सहित जोड़ी होती तेज जानापी चाहिए कि सुमना आपड़ जमीक आलोचना करते लोकों लोकंर मत संग्रह करते लोकों गोटे कथा रोच से नेता प्रश्न पचारे विकास कहीं विकास जीए करोट देते कि सब बड़े आम देखीछे कि बालेश्वर राजनीति सब बड़े पट परिवर्तन करते बड़े कांग्रेस लोक आशा प्रकट करते बड़े बीजेडी तो पुणी केतजेपी तेज चलित बर्ष लोक कौन कहते निहत भाव देखो बर्तमान निर्वाचन तारीख समय पाखी आसवा सहित जो राजनैतिक चर्चा सरगरम हो लोक मैंने जहाँ चर्चा करुले आम कचेरी हता भितर देखुलू जे केमी नेता को से बाछबे कौन प्रश्न पचारे एवं आम अच्छू से कचेरी हता भितर एक पान दुकान रही है किसी सचेतक भोटर मैंने अच्छा सार प्रतिक्रिया जी सर बर्तमान निर्वाचन तारीख पाखी आसता मैंने आसवे आपत कौन पचारे कौन आशा रखिए कौन दाबी रखिए देख नेता मानक जदि प्रश्न आम करवाजे प्रकृत आपण जो ये प्रार्थी हे आपण प्रकृत उद्देश्य कौन बा कौन आपण भावुंट कौटा आपण आखि आगे अच्छी जो बालेश्वर विकास कथा जदि आप देखिए ये साधारण लोक को जब पचारे विकास अन्य नाम मत जहाँ लगे जे रास्ता को भांगिकी आउ थे गुड़ी पकेबा गुड़ी उपर आउ गोटे फेवर पकेबा एटा होची विकास अर्थ से बुझा जहाँ आप बालेश्वर जिले में शिल्प जो गढ़ी उठूला से शिल्प आज कौ अवस्था को जाइए आपण मैंने जानते एवं जो मैंने नेतृत्व नौने लोक केवल धर्म ना एवं लोक केवल भूल तथ्य दे केवल निजर बाहा नापी चाहते प्रकृत विकास कथा से लोकों पाखे पहुंचू ना नेता जानते व्यक्ति विशेष को नेता भाव बाछा को चाहिए ना दल को देखिकी नहीं दल अपेक्षा व्यक्तित्व को आम अधिक पसंद करवा जो व्यक्ति पाखे से व्यक्तित्व थी से भाई नेता निहाती भाव सर आप कौन चिंता कर नेता भी भोट देते निहाती सचेत नागरिक जानु भोटर तो शिक्षित लोक देखिए भोट दवा आम लक्ष्य रही जी कि आम सागर मिसी पार शिक्षित हेले जाए आम सागर मिसीबेन से भाया लोक भी अच्छा शिक्षित आम सागर मिसुच्च लोक देखिए भोटा देवु तो आपत कौन विकास हवा कथा जहाँ कि हवा दरकार निता आस प्रश्न पचारे पांच वर्ष पूर्व कथाई तो ये कहीं कौन है आप नजर में आसुवा प्रमुख समस्या आप रास्ता घाट मुझ सुनट्रु कचेरी पर्यटन प्रत्येक दिन आसे ये कचेरी दुकान कै गोटे जिन रास्तार आप अवरोधा बेस रोचे से कौ नेता हटे पारे से रास्ता अवरोध मत आगे प्रसंग सर आप हाँ मो कह कथा जे आमर यो सदर निर्वाचन मंडली हो बा रेमुणा निर्वाचन मंडली हो कोस्ट कैनाल साइड रे जो मैंने अच्छा बासिंदा होकर रही एनक्रोज कर दे रास्ता को तेणु से गुड़ाक हटा जाऊ डेवलपमेंट पाई रास्तार उन्नतिकरण कराऊ यो शिल्प कथा बड़ भाई जन कहीगले शिल्पर बर्तमान बालेश्वर जो थी बिरला टायर्स से तार बर्तमान अवनति घटी बेरोजगार बढ़ी जाणु एभली क्षेत्र में जदि यह बेरोजगारी हुए ताले लोक माने निहाती चिंते करिवे बा अन्य लाइन के अपराध आपण सुनथले प्रतिक्रिया जदि जदि बेरोजगारी बढ़ुची किभली भाबरे जाके अपराध मध्य सेई अनुजाई बढ़ी चली छी एवं गोटे पटे रास्ता अवरोध एक समस्या जल निष्कासन समस्या आ जो विभिन्न स्थान रे जेत भाबरे विभिन्न समस्या रोची बालेश्वर रे एवं ए समस्या रो जे समाधान करिवो लोक सेभली एक नेता को बाछबे सेभली नेता को वोट देबे एकथा सीधासलक जनता तांकर प्रतिक्रिया करचंती जनता मध्य सचेतन हेले हम सहित तो वरिष्ठ सांबादिक जोड़ी रही श्रीयुक्त रविदास श्रीयुक्त दास आप तो जानापी चाहिए आप देखते बालेश्वर राजनीति को जब देखा बालेश्वर जो भोटर मैंने अच्छा से खूब इंटेलेक्चुअल कारण से प्रति वर्ष साधा निर्वाचन में मूड बदलाउं कारण प्रथम कांग्रेस को आम देखी 2009 परवर्त समय 2014 कथ जी आलोचना करवा बीजेडी 2019 बीजेपी आसला 2024 साधारण निर्वाचन आसला लोक पूर्ण पट परिवर्तन करिबे कि ये आशा ए भरोसा कि ये विश्वास हमें करि परिबा कि नहीं मु तो कहि दे अपन जेमती कहिले 2009 रे कांग्रेस 2014 रे बीजेडी 2019 रे बीजेपी अपन जेमती कहिले तीनटा पर्याय रे आछंती वर्तमान पूर्ण लोक माने देखंतु
ମୁଁ ତିନୋଟି ଜଣ ଯେଉଁମାନେ ଦୁଇ ଜଣ ଅଲରେଡ଼ି ପ୍ରାର୍ଥୀ ହେଇ ଗଲେଣି, ପ୍ରତାପ ଷଡ଼ଙ୍ଗୀ ପାଞ୍ଚ ବର୍ଷ ସାଂସଦ ରହିଛନ୍ତି, ତେଣୁ ତାଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ତ ନିଶ୍ଚିତ ଭାବେ ଲୋକମାନେ ପଚାରିବେ। ସେତେବେଳେ ମୋଦିଙ୍କ ହାୱା ଥିଲା ଯେଉଁଥିରେ ସେ ଜିତିଥିଲେ, ଏବେ ମଧ୍ୟ ମୋଦିଙ୍କର ହାୱା କିଛି ଅଛି, କିନ୍ତୁ ଏବେ ପ୍ରଶ୍ନ ହେଉଛି ସିଏ ପାଞ୍ଚ ବର୍ଷ ରହିଛନ୍ତି ସାଂସଦ ଭାବରେ, ଏବଂ ସାଂସଦ ଖାଲି ମୋଦିଙ୍କ ନାଁରେ ତ ଜିତିପାରିବେନି, ସାଂସଦ ଭାବରେ ତାଙ୍କର ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କ'ଣ ଅବଦାନ ରହିଛି ତାକୁ ତ ପ୍ରଶ୍ନ ହେବ ନା ନିଶ୍ଚୟ। ଯେମିତି ଆପଣ କହିଲେ ବାଲେଶ୍ୱରର ଜନସାଧାରଣ ବହୁତ ସଚେତନ, ଓଡ଼ିଶାରେ ସବୁଠୁ ଯଦି ଶିକ୍ଷିତ ସମ୍ପ୍ରଦାୟ ଶିକ୍ଷିତ ହାର ସବୁଠୁ ଅଧିକା ବାଲେଶ୍ୱରରେ ଅଛି, ତେଣୁ ସେଥିରେ ପ୍ରଶ୍ନ ନିଶ୍ଚୟ ସେମାନେ ପଚାରିବେ, ରାଜନୀତି ସଚେତନ ଲୋକମାନେ ସେ ପ୍ରଶ୍ନକୁ ପ୍ରଦାନ ସଢ଼ି ପ୍ରସ୍ତୁତ। କିନ୍ତୁ ଅପରପକ୍ଷରେ ବିଜେଡ଼ି ହଠାତ୍ ଆଣିକି ଲେଖା ସାମନ୍ତଙ୍କୁ ପ୍ରାର୍ଥୀ କରିଛି, ଲେଖା ସାମନ୍ତଙ୍କ ବିଜେପିରେ ଦଶ ବର୍ଷ ରହିଛନ୍ତି, ଅବଶ୍ୟ ସେ ଯେତେବେଳେ ଚାକିରି ଛାଡ଼ିକି ଆସିଥିଲେ ରାଜନୀତିକି, ସେ ପ୍ରଥମେ ବିଜେଡ଼ିକୁ ଆସିଥିଲେ, ବିଜେଡ଼ି ତାଙ୍କୁ ସେତେବେଳେ ଟିକେଟ୍ ଦେଲା ନାହିଁ ବୋଲି ସେ ବିଜେପି ଗଲେ ଓ ଦଶ ବର୍ଷ କାଳ ବିଜେପିରେ ଥିଲେ, ଏବଂ ବିଜେପିରେ ଜଣେ ପ୍ରବକ୍ତା ଭାବରେ କାମ କରୁଥିବା ହେତୁ ଓଡ଼ିଶାର ଗାଁ ଗହଳି ଯୁଆଡ଼େ ଯିବେ ତାଙ୍କ ନାଁ ସମୟ ଜାଣି ତାଙ୍କୁ ପରିଚୟ କରିବା ଦରକାର। ଲେଖାଶ୍ରୀ ସାମନ୍ତ ସିଂହଙ୍କ ନାମ ସମସ୍ତେ ଜାଣିଛନ୍ତି, ସେ ଜଣେ ଅପରିଚିତା ମହିଳା ନୁହନ୍ତି। ଦ୍ୱିତୀୟ କଥା ହେଉଛି ବିଜେଡ଼ି ଏହି ସାହସରେ ସମ୍ଭବତଃ ତାଙ୍କୁ ଦେଲା, ବିଜେଡ଼ି 1/3 ଲୋକସଭାରେ ମହିଳା ପ୍ରାର୍ଥୀ କରିବା ପାଇଁ ଗତଥର କରିଥିଲା, ଏଥର କରିବାକୁ ଚାହୁଁଥିଲା, ଛଅ ଜଣଙ୍କୁ ଦେଇଥିଲେ, ଜଣେ ସପ୍ତମ ପ୍ରାର୍ଥୀ ଦରକାର ଥିଲା, ସପ୍ତମ ପ୍ରାର୍ଥୀ ଜଣେ ମହିଳା ପ୍ରାର୍ଥୀ କାହାଙ୍କୁ ଦିଆଯିବ, ଗୋଟେ ସମୟ ରଘୁ ମହାନ୍ତିଙ୍କ ବିଜେଡ଼ିରୁ ସେ ମିଶିଲେ, ତାଙ୍କ କଥା ମଧ୍ୟ ବି ତାଙ୍କ ବହୁ କଥା ଚିନ୍ତା କରାଗଲା, କିନ୍ତୁ ବୋଧେ ସମ୍ଭବତଃ ସେ ରାଜି ହେଲେନି। ତେଣୁ ଲେଖାଶ୍ରୀ ସାମନ୍ତ ଏଇଠି ବିଜେପି ଛାଡ଼ିକି ବିଜେଡ଼ିକି ଆସିଲେ ତାଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି, କାରଣ ସେ ପରିଚିତ ନା, କିଛି ଅପରିଚିତ ନୁହନ୍ତି ରାଜନେତା ଭାବରେ। କିନ୍ତୁ ଦୁଇ ଦଳର ଅଞ୍ଚଳରେ ବାଲେଶ୍ୱରରେ ସଂଗଠନ ଅଛି, କଂଗ୍ରେସ ପ୍ରାର୍ଥୀଙ୍କୁ କରିପାରନ୍ତ ହେଇନାହାନ୍ତି ଆପଣ, କିନ୍ତୁ ନ ହୋଇଛି। ମୁଁ ଦେଖୁଛି ଅଧିକାଂଶ ଲୋକ ଯେଉଁ ମତ ଦେଉଛନ୍ତି ସେଇଟା ଲୋକସଭା ବିଧାନସଭା ଏକାଠି ହେଉ ଦୃଷ୍ଟି, ଲୋକସଭା ପାଇଁ ପ୍ରସଙ୍ଗ କ'ଣ, କି ପ୍ରଶ୍ନ ପଚାରିବେ, ବିଧାନସଭା ପାଇଁ ପ୍ରାର୍ଥୀମାନଙ୍କୁ କ'ଣ ପଚାରିବେ, ଅନେକ କଥା ଲୋକ ଯାହା କହୁଛନ୍ତି, ଯେଉଁଟା ରାଜ୍ୟ ସରକାର କରିବା କଥା ସେଇଟା ଲୋକସଭା ପ୍ରାର୍ଥୀକି ପଚାରି କିଛି ଲାଭ ନାହିଁ, ଯେଉଁଟା କେନ୍ଦ୍ର ସରକାର କରିବା କଥା ଜାତୀୟ ସ୍ତରରେ ହେବା କଥା ସେ ପ୍ରଶ୍ନ ତ ପଚାରିଯିବା କଥା, ଲୋକସଭା ପ୍ରାର୍ଥୀମାନଙ୍କୁ ପଚାରିବା କଥା। ସେହି ହିସାବରେ ଯଦି ଲୋକମାନେ ଦୁଇଟା ନିର୍ବାଚନ ହେଉଛି, ଦୁଇଟା ନିର୍ବାଚନର ବିଷୟବସ୍ତୁକୁ ଗୋଟା ଭାବରେ ନେଲେ ଠିକ୍ ଭାବରେ ହୁଏତ ଲୋକମାନେ ନିଷ୍ପତ୍ତି ଦେବା ହୁଏ, ସାଧାରଣତଃ ଯେତେବେଳେ ଏକାଠି ଭୋଟ୍ ହେଉଛି ଏଥର ଯେଉଁମାନେ ଭୋଟ୍ ଦିଅନ୍ତି ସ୍ପ୍ଲିଟ୍ ଭୋଟିଂ ହେଲେ ମଧ୍ୟ 4-5% ଏକର୍ଷରେ ହେଇପାରେ, ନହେଲେ ଅଦରୱାଇଜ୍ ପ୍ରାୟ ଭୋଟ୍ ଏଠି ଯେତିକି ପଡ଼ିବ ସେଠି ସେତିକି ପଡ଼ିବ, 4-5% ଏକର୍ଷରେ ହେଇପାରେ। କଥା ହେଉଛି ଯେ ଏହି ସଂକ୍ରାନ୍ତରେ ବାଲେଶ୍ୱର ଭଳି ଗୋଟେ ଜାଗା, ସଚେତନ ଜାଗା, ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ଯେଉଁ ପ୍ରସଙ୍ଗଗୁଡ଼ିକ ଆସିବା କଥା ସାଂସଦର ପ୍ରାର୍ଥୀମାନଙ୍କୁ ଏବଂ ବିଧାନସଭା ପ୍ରାର୍ଥୀମାନଙ୍କୁ ପଚାରିବା ପାଇଁ, ସେଥିପାଇଁ ଲୋକମାନେ କେତେ ଦୂର ପ୍ରସ୍ତୁତ ଅଛନ୍ତି କେବେ ବି ପଚାରିବେ, ଲୋକମାନେ ଦେଖିଛି ଭଲ ଭଲ କଥା ସବୁ ଉଠାଉଛନ୍ତି। ଯଦି ଶିଳ୍ପ ହେଇନାହିଁ, ଶିଳ୍ପ ଯାହା ଥିଲା ସେ ନଷ୍ଟ ହୋଇଯାଇଛି, ବେକାରୀ ଗୋଟେ ମୁଖ୍ୟ ପ୍ରସଙ୍ଗ, ଦରଦାମ ବୃଦ୍ଧି ଗୋଟେ ମୁଖ୍ୟ ପ୍ରସଙ୍ଗ, ଏ ପ୍ରସଙ୍ଗ ସବୁ ରହିଛି। ପ୍ରତାପ ଷଡ଼ଙ୍ଗୀଙ୍କ ବି ସବୁଠୁ ବଡ଼ ପ୍ରଶ୍ନ ହେବ ଯେ 5 ବର୍ଷ ସେ ସାଂସଦ ଥିଲେ, ସାଂସଦ ଭାବରେ ଆଗରୁ ଜଣେ ଭଲ ନେତା ଭାବରେ ତାଙ୍କୁ ସମୟ ଜାଣିଛନ୍ତି, ସେ ଜଣେ ଭଲ ଭାବରେ ତାଙ୍କ କଥା ଉପସ୍ଥିତ, ଜଣେ ଆର୍ଟିକୁଲେଟ୍ ଲିଡ଼ର, ଆଗ୍ରେସିଭ୍ ଲିଡ଼ର, ସେଥିରେ କିଛି କଥା ନାହିଁ, କିନ୍ତୁ ସାଂସଦ ଭାବରେ ତାଙ୍କର ବାଲେଶ୍ୱର ସାଂସଦ ପ୍ରତି ତାଙ୍କର ଅବଦାନ କ'ଣ, ମନେ ରଖିବା ଉଚିତ, ଗତଥର ମାତ୍ର 13,000-15,000 ଭୋଟ୍ ମାର୍ଜିନ୍ ଭିତରେ ସେ ଜିତିଛନ୍ତି, ସେ ଆସନ ଯେକୌଣସି ସମୟରେ ଏପଟ ସେପଟ ହେଇଯାଇପାରେ, ଯଦିଓ ଗତଥର ଲୋକସଭାରେ କଂଗ୍ରେସ ବହୁତ ତଳକୁ ଆସିଯାଇଥିଲା, 170,000 ରହିଯାଇଥିଲା, କିନ୍ତୁ କଂଗ୍ରେସର ଗୋଟା ବଡ଼ ଭିତ୍ତିଭୂମି ଅଛି, ସେଠି କଂଗ୍ରେସ ଯେତେ ଆନ୍ଦୋଳନ ମଧ୍ୟ ହେଇଛି, ଆପଣ ଦେଖିବେ ବନ୍ଦର ଆନ୍ଦୋଳନ ଯେତେ, କଂଗ୍ରେସ ଗୋଟେ ଅଗ୍ରଣୀ ଭୂମିକାରେ ଅଛି, ତେଣୁ ଆପଣ କହିପାରିବେନି ସେ ନିର୍ବାଚନ ମଣ୍ଡଳୀ ଯେକୌଣସି ଆଡ଼କୁ ସ୍କେଲ୍ ଢଳି ଯାଇପାରେ। ଆଉ ଲୋକମାନେ ଯେମିତି କହୁଛନ୍ତି ଆମେ ଭଲ ବ୍ୟକ୍ତିକି ଦେଖି ଭୋଟ୍ ଦେବୁ, ଆପଣ ଦେଖିକି ଭଲ ବ୍ୟକ୍ତି ବାଛିବେ ଏବଂ ଯିଏ ଭଲ କାମ କରିପାରିବ ସେଥିରେ ତ ଦେଖିଲେ ଲୋକ ସେ ଅନୁସାରେ ଯିବେ ନା, ତେଣୁ ଦଳ ଅପେକ୍ଷା ଲୋକ ଗୁରୁତ୍ୱ ଦେଉଛନ୍ତି। ଲୋକମାନେ ସଚେତନ ଅଛନ୍ତି, ଲୋକମାନେ ପ୍ରାର୍ଥୀ ଦେଖି ଭୋଟ୍ ଦେବେ, ଦଳ ଦେଖି ଭୋଟ୍ ଦେବେ ନାହିଁ, ଏବଂ ଯେଉଁ ବ୍ୟକ୍ତି ତାଙ୍କର ବିକାଶ କରିପାରିବେ, ଯେଉଁ ନେତା ସେମାନଙ୍କର ବିକାଶ ପଥରେ ତାଙ୍କର ଅଞ୍ଚଳକୁ ଆଗେଇ ନେବ, ସେଭଳି ନେତା ହିଁ ବାଛିବେ ଜନତା।